ଯୁବ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ରହସ୍ୟ ଉପରେ ଉଠିପାରୁନି ପରଦା। ଏହି ରହସ୍ୟଜନକ ମୃତ୍ୟୁ ଘଟଣାରେ ପୁଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଘରଲୋକ। ଘରଲୋକଙ୍କ କହିବା କଥା ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ ତାହେଲେ ସେମାନେ ଆତ୍ମାହୁତି ଦେବେ, କିନ୍ତୁ ଆତ୍ମାହୁତିକୁ ନେଇକି ବଡ଼ ପ୍ରଶ୍ନ ଉଠିଛି ବର୍ତ୍ତମାନ। ବୁଧବାର ଦିନ ଖଇରା ଥାନା ଯାଇଛି ସୌମ୍ୟଙ୍କ ଘରକୁ, ତ ସେମାନଙ୍କୁ ଏଇ ଆତ୍ମାହୁତିରୁ ନିବୃତ୍ତ କରିବା ପାଇଁ ଖଇରା ପୁଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। IAC ଶ୍ରୀ ବଲ୍ଲଭ ସାହୁଙ୍କ ନିର୍ଦ୍ଦେଶକ୍ରମେ ଖଇରା ଥାନା SI ଉପେନ୍ଦ୍ର ବେହେରା ଓ SI ଠାକୁର ଦାସ ମୁର୍ମୁ ବୁଧବାର ସୌମ୍ୟଙ୍କ ଘରେ ବେଗୁନିଆ ଗ୍ରାମକୁ ଯାଇ ବାପା ଅଭିରାମ ମହାପାତ୍ର ଓ ମା' ତୁଳସୀ ଭାଇ ରଞ୍ଜନଙ୍କୁ ଭେଟି ପୁଲିସ ତଦନ୍ତର ଆସ୍ଥା ରଖିବାକୁ ଭରସା ଦେଇଥିଲେ। ଏହା ସହିତ ସେମାନେ ଆତ୍ମାହୁତି ଭଳି ସ୍ପର୍ଶକାତର ବିଷୟକୁ ବିରତ ରଖିବାକୁ ବୁଝାଇଥିଲେ। ସୌମ୍ୟଙ୍କ ବାପା ଅଭିରାମ ମୁଖ୍ୟମନ୍ତ୍ରୀ, ପୋଲିସ DG, PCCF ଭଳି ବିଭିନ୍ନ ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ମିଳୁନଥିବାରୁ ପାଲଖମୁଣ୍ଡି ପୁଲିସର ତଦନ୍ତ ଉପରେ ଭରସା କମିଯାଉଥିବା ନେଇ ଖଇରା ପୁଲିସକୁ କହିଥିଲେ। ଯଦି ନ୍ୟାୟ ନ ମିଳେ ତେବେ ସେମାନେ ସପରିବାର ନିଶ୍ଚୟ ପୂର୍ବ ନିଷ୍ପତ୍ତିରେ ଅଟଳ ରହିବେ ଆଉ ନବୀନ ନିବାସ ଆଗରେ ଆତ୍ମାହୁତି ଦେବା କଥା ପୁଲିସ ଆଗରେ ଦୋହରାଇଥିଲେ। ନିଶ୍ଚିତ ଭାବରେ ବଡ଼ କଥା ଆମେ କହିପାରିବା, ଯେଉଁ ମାସେ ପୁରିଯାଇଛି ବର୍ତ୍ତମାନ ସୌମ୍ୟଙ୍କ ମୃତ୍ୟୁକୁ, କିନ୍ତୁ ପୁଲିସ ଯାଇଛି ଭରସା କେବଳ ଦେଇଛି, କିନ୍ତୁ ଆଗକୁ କୌଣସି ତଦନ୍ତର କୌଣସି କହିପାରିବା ତଦନ୍ତରେ କୌଣସି ମାନେ ଉଚ୍ଚ ଫଳ ହିଁ ମିଳିନାହିଁ। କାରଣ ଯାହା ଯେଉଁଠି ତଦନ୍ତ ଥିଲା ସେଇଠି ତଦନ୍ତ କିଛି ବି ଆଗେଇ ନାହିଁ। ତେଣୁ ପରିବାର ଲୋକ ଏମିତି ନିଷ୍ପତ୍ତିକୁ ବର୍ତ୍ତମାନ ପୁଲିସ ଦୋହରାଉଛି ଯେ ନାଇଁ ଆତ୍ମାହୁତି ଭଳି କଥାକୁ ନ କରିବା ପାଇଁ ହିଁ ପୁଲିସ ପର୍ବତାଉଛି ବର୍ତ୍ତମାନ। ତ ଆପଣମାନଙ୍କର ମତ କ'ଣ ରହିଛି, ପୁଲିସର ଏଭଳି ଆତ୍ମାହୁତି ପଦରୁ ପର୍ବତାଇବା ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।